ନମସ୍କାର, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ମିଶ୍ର। ମୁଁ ଓଡ଼ିଶାର ଗୋଟେ ଛୋଟ ଗାଁରୁ ବିଲଙ୍ଗସ୍ କରୁଛି। ଆଉ ମୋର ବହୁତ ଆଶା ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଯାଉଛି। ମୋର ଏଇ ଜର୍ଣ୍ଣିରେ ଆପଣମାନଙ୍କ ସାଥ ମୋତେ ବହୁତ ଆଗକୁ ନେଇଯିବ। ପ୍ଲିଜ୍ ମୋର ଏଇ ଜର୍ଣ୍ଣିରେ ସାଥ ଦେବେ। Thank you. ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ପ୍ରସାଦ ପ୍ରସ୍ତୁତି କରୁଛି। ତେଣୁ ପ୍ରସାଦରେ ଆମର ତିନୋଟି ଆଇଟମ୍ ରହିଛି: ଅନ୍ନ, ଡାଲମା, ଖଟା। ପ୍ରଥମେ କୁକର୍ ବସାଇ ତେଲ ଘିଅ ପକାଇବା। ତାପରେ ଆମେ ପରିବା ପକାଇବା। ପରିବାକୁ କ'ଣ କରିବା ନା ଟିକେ ଭଲକି ଭାଜିଦେବା। ଭାଜିଦେଲା ପରେ ତା ଉପରେ ଆମେ ଲୁଣ, ହଳଦୀ ପକାଇବା। ତାପରେ ଆମେ ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ କ'ଣ କରିବା? ସେଇ ପରିବା ଉପରେ ହରଡ଼ ଡାଲି ପକାଇବା, ବୁଟ ଡାଲି ପକାଇବା, ଟମାଟୋ ପକାଇବା, ଅଦା ଛେଚା, ଅଦା ଲଙ୍କା ଛେଚା ପକାଇବା, ନଡ଼ିଆ କୋରା ପକାଇବା, ତେଜପତ୍ର ପକାଇ, ପାଣି ଦେଇ ଆମେ କ'ଣ କରିବା? ଢାଙ୍କୁଣିକି ଦେଇ ଢାଙ୍କୁଣି ଦେଇଦେବା। ତାପରେ ଆମେ ଏଥରକ ଢାଙ୍କୁଣି ଦେଲା ପରେ ଗୋଟେ ହୁଇସିଲ୍ ମାରିଲେ ପ୍ରେସର୍ କୁକର୍ କାଢ଼ିଦେବା। ତାପରେ କଡ଼େଇ ବସାଇ ଜିରା ଲଙ୍କା ପକାଇ ଭାଜିବା। ଜିରା ଲଙ୍କା ଭାଜି ହେଇଗଲେ ଘିଅ ପକାଇ ଭଲକିରି ଭାଜିଦେବା। ହେଲା ପରେ ଆମେ କ'ଣ କରିବା? ପରିବା ସିଝାକୁ ପକାଇଦେବା। ପରିବା ସିଝା ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା ପରେ ଟିକେ ଫୁଟିଗଲେ ତା ଉପରେ ଆମେ କ'ଣ କରିବା ନା ଆମର ରଖିଥିବା ଜିରା ଲଙ୍କା ଗୁଣ୍ଡ କରିକି ରଖିଛେ, ତାକୁ ତା ଉପରେ ସ୍ପ୍ରେଡ଼୍ କରି ପକାଇଦେବା। ବାସ୍, ଏଥର ରେଡ଼ି ହେଇଗଲା ଆମର ଡାଲମା। ତା ଭିତରେ ଆମେ ଅନ୍ନ ପ୍ରସ୍ତୁତି କରିସାରିଛେ। ଏଥର ଖଟା ଆମେ ତିଆରି କରିବା। ଖଟାଟି ଆମ ବୋହୂ ତିଆରି କରିବ। ପ୍ରଥମେ କଡ଼େଇ ବସାଇବା, ତାର ତେଲ ପକାଇବା, ଜିରା ପକାଇବା, ଲଙ୍କା ପକାଇବା। ତାପରେ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଅଦା କୋରା ପକାଇଦେବା, ଭୃଷଙ୍ଗ ପତ୍ର ପକାଇଦେବା, ତାକୁ ଟିକେ ଭାଜିଦେବା। ତାପରେ ଆମେ କ'ଣ କରିବା ନା ଏଥର ରଖିଥିବା ଟମାଟୋ ପକାଇବା। ଟମାଟୋ ଟିକେ ଭଲକି ଭାଜିଦେବା। ଟମାଟୋ ହେଇଗଲା ପରେ ଆମେ କ'ଣ କରିବା ନା ତା ଦେହରେ ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲକି ଟିକେ ଭାଜିଦେବା। ଭାଜିଦେଲା ପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଟିକେ ସିଝେଇଦେବା। ବାସ୍, ସିଏ ଟିକେ ସିଝିଗଲେ, ଭାଜି ହେଇଗଲେ ତା ଦେହରେ ଆମେ କ'ଣ କରିବା? ଅଦା, ଏ ଯେଉଁ ଗୁଡ଼ ପକାଇଦେବା। ଗୁଡ଼ ପକାଇଦେବା। ଗୁଡ଼ ଆଉ ଆମର ଖଜୁରୀ କୋଳି ପକାଇ ତାକୁ ଆଉ ଟିକେ ଭଲକି ଘାଣ୍ଟି ଦେଇ, ଢାଙ୍କୁଣୀ ଦେଇ ତାକୁ ସିଝେଇବା। ଆପଣମାନେ ପାଣି ଦେବେନି, ସେଇ ଟମାଟୋ ପାଣିରେ ଟମାଟୋ ସିଝିବ। ତାପରେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ପକାଇ ଟମାଟୋ ହେଇଗଲା। ଏଥର କଦଳୀ ପତ୍ର ଟିକେ ନେବା, ତାପରେ ଲୁଣ ନେବା, ଭଲକି ଅନ୍ନ ତାରରେ ଆମର ନେଇଯିବା। ଅନ୍ନ ନେଇଗଲା ପରେ ତାକୁ ସାଇଜ୍ କରିଦେଇ ତାପରେ ଆମେ କ'ଣ କରିବା ନା ଡାଲମା କରିଥିବା ଡାଲମାକୁ ପକାଇଦେବା। ଡାଲମା ପକାଇଦେଲା ପରେ ଆମେ କଦଳୀ ପତ୍ର ସାଇଡ଼୍ରେ ଆମର ଖଟା ନେଇଯିବା। ଖଟା ନେଇଗଲା ପରେ ଆମ ବାଡ଼ିରେ ହେଇଥିବା ତିନୋଟି ଆମେ ନେଇଯିବା ଜାମୁ ଡୋଳ। ତାପରେ ଆମର ବେଲ ବାଡ଼ିରେ ହେଇଛି, ବେଲ ପଣା ଗ୍ଲାସ୍ ନେଇଯିବା। ଏଥରକ ଆମର ପ୍ରସ୍ତୁତି ହେଇଗଲା ଆମର ମହାପ୍ରଭୁଙ୍କ ପାଇଁ ପ୍ରସାଦ। ମୋର ଏଇ ରେସିପି ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଟ୍ରାଏଲ୍ କରିବେ।